ଜୟ ଶ୍ରୀ କୃଷ୍ଣା। ଆପଣ ସମସ୍ତଙ୍କୁ ମୋର ଏଇ ପ୍ରଥମ ବ୍ଲଗକୁ ସ୍ୱାଗତ କରୁଛି। ମୋର ଏଇ ବ୍ଲଗଟି ଆରମ୍ଭ ହଉଛି ମୋ ରୁମରୁ, ଆପଣ ଦେଖିପାରୁଥିବେ। ମୋ ପାଖରେ ଦୁଇଟି ଭଗବତ ଗୀତା ଅଛି, ଯାହାକୁ ମୁଁ ଆପଣମାନଙ୍କୁ ଦେଖିବି ଏବଂ ତାଙ୍କ ଷ୍ଟୋରି ଆଜି କହିବି, କେମିତି କଣ ମୋ ଜୀବନକୁ ଆସିଲେ। ତ ମୋ ପାଖରେ ଅଛି ଶ୍ରୀମଦ୍ ଭଗବତ ଗୀତା ବାସୁଦେବ କୃତ, ଆପଣ ଦେଖିପାରୁଥିବେ। ଯେତେବେଳେ ମୁଁ ଏଇ କ୍ଲାସରେ ପଢୁଥିଲି, ସେତେବେଳେ ଆମ ଗାଁର ଗୋଟେ ମେଳା ହଉଥିଲା ଏବଂ ସେ ମେଳାରୁ ମୁଁ କିଣିଥିଲି ଏବଂ ତାପରେ ମୁଁ ମୋ ମାକୁ ଦେଇଦେଲି ଏବଂ ସେ ଠାକୁର ଘରେ ରଖି ପୂଜା କରୁଥିଲା। ତ ଆଜିକି 3 ମାସ ହବ, ମୋ ମନ କଣ ପାଇଁ ହେଲା ମୁଁ ଜାଣିନି, ମୁଁ ଆଣି ପଢୁଛି ଏବଂ ମୁଁ ଦେଖୁଛି ଯେ ମଣିଷର ସମସ୍ତ ପ୍ରୋବ୍ଲେମର ସଲ୍ୟୁସନ ଆ ଭିତରେ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଥରେ ଥରେ ପଢିବା ନିହାତି ଦରକାର। ତା ସହିତ ଆଜିକି ପ୍ରାୟ 3 ଦିନ ହବ ମୁଁ ଏବେ ରହୁଛି ବିଶାଖାପାଟଣାରେ ଏବଂ ଏଇଠି ପାଖରେ ଗୋଟେ ଇସ୍କନ ଟେମ୍ପଲ ଅଛି ଏବଂ ମୁଁ ଦର୍ଶନ କରିବାକୁ ମହାପ୍ରଭୁ ଶ୍ରୀକୃଷ୍ଣକୁ ଯାଇଥିଲି। ତ ମହାପ୍ରଭୁ ଶ୍ରୀକୃଷ୍ଣକୁ ଦର୍ଶନ କରିସାରିଲା ପରେ ମୁଁ ହଠାତ୍ ମୋ ନଜର ପଡିଲା ଶ୍ରୀ ଭଗବତ ଗୀତା ଯଥାରୁ, ସେଇ ଭଗବତ ଗୀତା ଯଥାରୁ, ଏବଂ ମୁଁ ଆକୁ କିଣିକି ଆଣିଲି ଏବଂ ଏଇ ହିନ୍ଦୀ ଲାଙ୍ଗୁଏଜରେ ଅଛି। ଆଉ ଓଡ଼ିଆ ଲାଙ୍ଗୁଏଜରେ ପଚାରିଲି ଆଉ ଓଡ଼ିଆ ଲାଙ୍ଗୁଏଜ ଅଛି କି ନାହିଁ, ଏବଂ ସେ ମତେ କହିଲେ କି ଆପଣ ଅର୍ଡର କଲେ 5-6 ଦିନ ଲାଗିଯିବ। ତ ମୁଁ ସେଇଠୁ କଣ କଲି ନା, ମତେ ହିନ୍ଦୀ ପଢିବା ଆସେ, ତ ମୁଁ ସେଥିପାଇଁ ନେଇ ଆସିଲି। ଏବଂ ଶ୍ରୀମଦ୍ ଭଗବତ ଗୀତା ବାସୁଦେବ କୃତ ଯୋଉଟା ଅଛି, ସେ ବହୁତ ସରଳ ଭାବରେ ଲେଖା ହେଇଛି। ଆପଣମାନେ ତାକୁ ବି ପଢିବା ନିହାତି ଦରକାର। ଏବଂ ଆପଣ ଯଦି ତାକୁ ଆପଣ ପଢି ନ ପାରୁଛନ୍ତି, ପଢି ଯଦି ବୁଝି ନ ପାରୁଛନ୍ତି, ଶ୍ରୀମଦ୍ ଭଗବତ ଯଥାରୁ ଓଡ଼ିଆ ଲାଙ୍ଗୁଏଜରେ ବି ଅଛି, ଆପଣ ଆଣିକି ପଢିପାରିବେ। ଏବଂ ଏଠି ବହୁତ ସରଳ ଭାବରେ ୟା ଦେହରେ ଲେଖା ହେଇଛି। ମୁଁ 3 ଦିନ ହବ ପଢୁଛି ଏବଂ ମୁଁ ଦେଖୁଛି ବହୁତ ସରଳ ଭାବରେ ଲେଖା ହେଇଛି। ଆମ ସମସ୍ତଙ୍କୁ ଥରେ ଥରେ ପଢିବା ନିହାତି ଦରକାର। ଏବଂ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ଏଇ ଯୋଉ ୟୁଟ୍ୟୁବ ଚ୍ୟାନେଲଟା ଖୋଲିଛି ଏବଂ ଏଇ ବ୍ଲଗ ମାଧ୍ୟମରେ ମୁଁ ଶ୍ରୀମଦ୍ ଭଗବତ ଗୀତାର କିଛି କିଛି ଆପଣମାନଙ୍କୁ କହିବି ବ୍ଲଗ ଭିତରେ। ମୁଁ ତା ସହିତ ମୁଁ ଏଇ ଯୋଉ ୟୁଟ୍ୟୁବ ଚ୍ୟାନେଲଟା ଖୋଲିଛି କଣ ପାଇଁ, ଯୋଉ ଆପଣଙ୍କୁ ଭିଡିଓ ବନଉଛି, ମୋର ଇଚ୍ଛା ଅଛି କି ଭାରତର ସମସ୍ତ ହିନ୍ଦୁ ମନ୍ଦିର ଦର୍ଶନ କରିବାକୁ ଏବଂ ତାର ହିଷ୍ଟ୍ରି ବିଷୟରେ ଜାଣିବାକୁ, ସେ ସେଠି କାହିଁକି ସ୍ଥାପିତ ହେଇଛନ୍ତି, ତାଙ୍କର କିଛି କାରଣ ଅଛି, ମୁଁ ତାର କିଛି ଶିକ୍ଷା ଲାଭ କରିବାକୁ। ତ ସେଥିପାଇଁ ମୋର ଇଚ୍ଛା ହେଲା, ମୁଁ ସେଥିପାଇଁ ଦର୍ଶନ କରିବାକୁ ବାହାରିଲି। ତ ମୁଁ ଏବେ ଅଛି ବିଶାଖାପାଟଣା। ଏଠିକାର ସମସ୍ତ ମନ୍ଦିର ଦର୍ଶନ କରିବାକୁ ମୋର ଆଉ ଆରମ୍ଭ ହେଇଯିବ ଆଉ 2-4 ଦିନ ପରେ। ତ ମୁଁ ଭାବିଲି ମୁଁ ଜାଣିବା ପରେ ଏତେ କିଛି ଜାଣିବି ଏବଂ ତା ସହିତ ମୁଁ ନିଜ ପାଖରେ କାହିଁ ରଖିବି, କି ମୋ ଅନ୍ୟ ଭାଇମାନେ ଯୋଉମାନେ ଜାଣିନାହାନ୍ତି ତାକୁ ବି କିଛି ଜାଣିଲା ମାନେ ସେ କିଛି କାମରେ ଆସିବ ଏବଂ ସେମାନେ କେବେ ବି ଦର୍ଶନ କରିବାକୁ ଆସିଲେ ଆରାମସେ ତାଙ୍କ ବିଷୟରେ କିଏ କିଛି ପଚାରିଲା ସେ ଆରାମସେ କହିପାରିବେ କି ଏଇଭଳିଆ ହେଇଥିଲା ବୋଲି। ତ ଓଡ଼ିଶାରୁ ବହୁତ ଭାଇମାନେ ଏଠିକି ଆସି ଦର୍ଶନ କରି ଯାଉଛନ୍ତି। ସୀମାଞ୍ଚଳ ଏଠି ସୀମାଞ୍ଚଳର ମନ୍ଦିରରେ ବି ଦର୍ଶନ କରି ଯାଉଛନ୍ତି। ମୁଁ ବି ଆସିବା ଫଳରେ ମୁଁ କେବେ ବି ଯାଇନି ଦର୍ଶନ କରିବାକୁ, କାରଣ କାମରେ ବ୍ୟସ୍ତ ରହିଯାଉଛି। ତ ଭାବୁଛି ଆପଣମାନଙ୍କୁ ନେକ୍ସଟ ବ୍ଲଗରେ ଆପଣମାନଙ୍କ ସହିତ ନିଶ୍ଚିତ କିଛି ନା କିଛି ମନ୍ଦିର ଯାଇ ଦର୍ଶନ କରିବି ଏବଂ ଆପଣଙ୍କ ସହିତ କିଛି ନା କିଛି ତା ବିଷୟରେ କିଛି ଆପଣଙ୍କୁ ଜଣେଇବି। ତ ଏଥିପାଇଁ ମୁଁ ଏଇ ୟୁଟ୍ୟୁବ ଚ୍ୟାନେଲଟା ଖୋଲିଲି କି ନା ମୁଁ ନିଜେ ଜାଣିବା ସହିତ ଅନ୍ୟମାନଙ୍କୁ ଜଣେଇବି। ତ ଆଶା କରୁଛି ଆପଣଙ୍କର ଏତେ ସମୟ ଦେଇ ମୋ ଭିଡିଓକୁ ଦେଖୁଥିବାରୁ, ମୋ ଫାଷ୍ଟ ବ୍ଲଗ, ତ thank you. ଆଶା କରୁଛି ଆପଣଙ୍କୁ ନେକ୍ସଟ ବ୍ଲଗରେ ନିଶ୍ଚିତ ଶ୍ରୀମଦ୍ ଭାଗବତ ଗୀତା ଯଥାରୁ ଶ୍ରୀମଦ୍ ଭଗବତ ଗୀତା ବିଷୟରେ କିଛି କହିବି ଏବଂ ତା ସହିତ ଏଠିକାର ମନ୍ଦିର ଆଉ ଆପଣଙ୍କୁ ନିଶ୍ଚିତ ଦର୍ଶନ କରାଇବି। ଧନ୍ୟବାଦ, thank you.